ନମସ୍କାର ସାଙ୍ଗମାନେ, ମୁଁ ଆଜି ମୋ ମିନି ବ୍ଲଗ୍ଟିକୁ ଆରମ୍ଭ କରୁଛି ରୋଷେଇ ଘରୁ। କାହିଁକି ନା ସମସ୍ତଙ୍କର, ଆମ ଘର ଲୋକଙ୍କର ଡିମାଣ୍ଡ ଥିଲା ଯେ ମଣ୍ଡା ପିଠା ଖାଇବା ପାଇଁ। ଆଜି ତିଆରି କରିଥିଲି, ସେଥିପାଇଁ ମୁଁ ଭାବିଲି ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ତ ଏଠି ଟିଫିନ୍ ବାପାଙ୍କ ପାଇଁ ରେଡ଼ି କରିଦେଇକି ମୁଁ ପଳେଇଥିଲି ସବୁ ଲୁଗାପଟା ସଫା କରିବା ପାଇଁ, କାହିଁକିନା ବର୍ଷା ହେଉଥିଲା, ସେଥିପାଇଁ ଅଧା ଲୁଗା ବି ଭଲସେ ସଫା ହେଇପାରୁନଥିଲା। ତ ଏଠି ଟିକେ ଆଜି ଖରା ପାଗ ଦେଖେଇଛି, ମାନେ କାମ ଚଳିଲା ଭଳିଆ ଖରା ପାଗ, ତା ଦେହରେ ପବନ ବି ଦେଉଛି। ସେଥିପାଇଁ ମୁଁ ଲୁଗାପଟା ସବୁ ସଫା କରିକି ନେଇକି ଛାତରେ ଶୁଖେଇ ଦେଇକି ପଳେଇ ଆସିଲି। ତ ଆସିଲା ପରେ ମୁଁ ସିଧା ଯାଇକି ପହଞ୍ଚିଥିଲି ରୋଷେଇ ଘରେ। ମାମା ବି ସେତେବେଳେ ପୂଜା ସାରି ଦେଇଥିଲେ। ତାପରେ ମୁଁ ଏଠି ସମସ୍ତଙ୍କ ପାଇଁ ବାଢ଼ି ଦେଇଥିଲି ଗୋଟିଏ ଜାଗାରେ ଖାଇବା। ଦେଖନ୍ତୁ, ଚାହା ସାଙ୍ଗରେ ମୋର ବିସ୍କୁଟ। ମୋତେ ବହୁତ ଭଲ ଲାଗେ ଚାହା ସହିତ ବିସ୍କୁଟ ଖାଇବା ପାଇଁ। ସେଥିପାଇଁ ଯେତେ ଯାହା ହେଉନା କାହିଁକି, ମୋର ସେ ଚାହା ସାଙ୍ଗରେ ବିସ୍କୁଟ ହିଁ ଥିବ ମୋ ପାଖରେ। ତ ଏଠି ଆମେ ସମସ୍ତେ ମିଶିକି ସାଙ୍ଗ ହେଇ ଖାଇ ଦେଇଥିଲୁ। ଖାଇ ଦେଇକି ମୁଁ ଟିକେ ସବୁ କାମ ଦାମ ସାରିକି ଏଠି ଟିକେ ବସି ଯାଇଥିଲି, କାହିଁକିନା ବାପୁର କାମ ସରିନଥିଲା। ମାମା ତାକୁ ଗାଧେଇ ପାଧେଇ ଦେଲେ। ଦେଇ ସାରିଲା ପରେ ଆମେ ସେଇଠି ସମସ୍ତେ ସାଙ୍ଗ ହେଇକି ବସିକି ଖାଇବା ଖାଇ ଦେଇଥିଲୁ। ବାପା ବି ଆସିଥିଲେ, ସେଇଠି ସବୁ ଖାଇ ଦେଇଥିଲୁ। ଖାଇ ଦେଇକି, ମେଡ଼ିସିନ ଟିକେ ଖାଇ ଦେଇକି ମୁଁ ପଳେଇଲି ଟିକେ ରେଷ୍ଟ ନେବା ପାଇଁ। ତ ଆଜି ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।